ନମସ୍କାର, ମୁଁ ପ୍ରତ୍ୟୁଷ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିକାଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏକ ତଥ୍ୟକୁ ଆପଣଙ୍କ ପାଖରେ ଆଜି ଉପସ୍ଥାପନା କରିବାକୁ ଯାଉଛି। କହିବାକୁ ଯାଉଛି 155 ବର୍ଷ ତଳର ଗଦା ଗଦା ପ୍ରମାଣ ଥିବା ଗୋଟିଏ ଇତିହାସର କଥା, ଗୋଟିଏ ଜାତିର କଥା। 1866 ନଅଙ୍କ ଦୁର୍ଭିକ୍ଷ। ଜନ୍ ବିମ୍ଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକର ବର୍ଣ୍ଣନାନୁସାରେ ଓଡ଼ିଶା ଜନସଂଖ୍ୟାର 50% ଜନତାଙ୍କୁ ଏକା ଖାଇଥିଲା ଏ ଗୋଟିଏ ମଡ଼କ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କର ପଟୁଆର, ଚାରିଆଡ଼େ ଅନ୍ନ ଦେହି ଅନ୍ନ ଦେହିର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଯାଜପୁର କଇଁଆ ଗୋଲାରେ ଗୋଟିଏ ମାଇପି ଲୋକ ହାତରେ ଶିଳପୁଆଟିଏ ଧରି ଘଡ଼ିଏ ଛେଚିଲା ତା ଥନକୁ। ଲହୁ ଲୁହାଣ ହଉଥାଏ, ତଥାପି ଆଘାତ କରି ଚାଲୁଥାଏ। ଆତ୍ମହତ୍ୟାର ଏ ଅଭିନବ ତରିକା କଥା ବ୍ରିଟିଶ କେବେ ଭାବିନଥିଲା। ମାଟା ପ୍ରକୃତରେ ଆତ୍ମହତ୍ୟା କରୁନଥିଲା, ବରଂ କ୍ଷୀର ଖୋଜୁଥିଲା। ଶୁକୁ ଶୁକୁ ହଉଥିବା 6 ମାସର ପିଲାର ଶୋଷ ମାରିବାକୁ କାଳେ ଶୁଖିଲା ଥନର କୋଉ କଣରେ ବିନ୍ଦୁଏ କ୍ଷୀର ବଳିଥିବ, ଢୋକିଏ ପଡ଼ିଗଲେ ଧନଟା ମୋର ବଞ୍ଚିଯିବ। କିନ୍ତୁ ମାସ ମାସ ଧରି ଖାଇନଥିବା ମାଟିର ଛାତିରୁ ଶୁଖିଲା ରକ୍ତବିନ୍ଦୁ ଛାଡ଼ିଦେଲେ ସେହିଦିନ ଆଉ କିଛି ବି ଝରି ନଥିଲା। ଜୋବ୍ରା ଖୁଣ୍ଟି ପାଖରେ ହୁକା ଟାଣୁ ଟାଣୁ ନିଜ ଜାମାତାଙ୍କୁ ଜନ୍ ବିମ୍ ପଚାରିଲେ, ଏଇଟା କ'ଣ ସତ? ଶୈତାନ ଜାମାତା ଜଣକ ଉତ୍ତର ଦେଲେ, ମିଲ୍ଟନ ସାହେବ ନାମକ ଜଣେ ବାଜେ ସାମ୍ବାଦିକର ଖବର ଏଇଟା, ଇଗ୍ନୋର ଇଟ୍। ସତରେ ଚତୁର୍ଥ ସ୍ତମ୍ଭର କି କଣ୍ଠରୋଧ 1866ରେ? ଏଣେ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଥିଲା। ତେଣେ ଶବ ବୁହାଇ ବୁହାଇ ଲୋକଙ୍କ କାନ୍ଧରୁ ଚୋପା ଛାଡ଼ି ଯାଉଥିଲା। ପୁଣି ଶବ ବୁହାଉଥିବା ମଣିଷଟିଏ ଅଧଘଣ୍ଟା ପରେ ନିଜେ ଶବ ହେଇଯାଉଥିଲା। ଏମିତି ବି ହେଉଥିଲା, ଯେତେବେଳେ ଘରର ପୁଅ ଘର ଲୋକଙ୍କ ପାଇଁ ଆହାର ପାଇଁ ବାଉଁଶ ପତ୍ର ପାଇଁ ଧାଉଁଥିଲା, ସେତେବେଳେ ବାପା ପୁଅକୁ ଡାକି କହୁଥିଲା, ବୋହୂ ନାତିଙ୍କ ପାଇଁ ବାଉଁଶ ପତ୍ର ଆଣିବାକୁ ଯାଉଛୁ ଟି, ତା ଆଗରୁ ମୋତେ ଟିକେ ଘୋଷାରି ଘୋଷାରି ମଶାଣି ଯାଏ ନେଇଯା, ସେଇ ବାଟେ ଫୋପାଡ଼ି ଦେଇ ଚାଲିଯିବୁ। କ୍ରମଶଃ ମୃତ୍ୟୁ ସହିତ ଗୋଟିଏ କମ୍ବଳ ତଳେ ଶୋଇବାକୁ ପ୍ରସ୍ତୁତ ଥିଲା ଏ ଓଡ଼ିଆ ଜାତି। ପୁରୁଣା ଜଗନ୍ନାଥ ସଡ଼କର ଦୁଇ ପାଖରେ ମାଳ ମାଳ ଶବର ରୋଷଣୀ। ଭୋକିଲା ମଣିଷ ଆଉ କୁଢ଼ କୁଢ଼ ଶବର ସଢ଼ାଗନ୍ଧରେ ସତେ ଅବା ନର୍କ ଏ ଭୂମି। ଠିକ୍ ଏତିକି ବେଳେ ମରି ମରି ଜିଉଁଥିବା ଦଳେ ଲୋକ ଭାବିଲେ, ମରିଗଲେଣି ଆମ ପୁଅ ଝିଅ, ମରିଗଲେଣି ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା। ଯଦି ମରିବା ସତ, ତାହେଲେ ଆଉ ଏଠି କାହିଁ? ଚାଲରେ ଭୋକିଲା ଦଳ ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼ୁ। ପେଡ଼ି ପୁଟୁଳି ଚୂଡ଼ା ଚାଉଳ ତ ନେବାର ନାହିଁ, ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡେଇ ଧାଇଁ ଯିବା ବଡ଼ ଦାଣ୍ଡକୁ। ଶୁଖା ହାଡ଼, ଶୁକୁଟା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁବା ନୀଳଚକ୍ରକୁ। ଏ କଥା ବ୍ୟାପିଗଲା ଗାଁ ଗଣ୍ଡା। ସବୁ ଗାଁର କଙ୍କାଳ ଦଳ ଓହ୍ଲାଇ ପଡ଼ିଲେ ପୁରୁଣା ଜଗନ୍ନାଥ ସଡ଼କକୁ। ମାଗିବା ଏ ଶବଦଳକୁ ମୁକ୍ତି ଦେ, ପେଟରେ ପେଟେ ଭୋକ ଧରି ପତିତ ପାବନକୁ ଚାହିଁବାର ଭାଗ୍ୟ ଦେ। ଲକ୍ଷ ଲକ୍ଷ ଜନତାର ପଟୁଆର, ଜନତା ନୁହେଁ, ଶବମାନଙ୍କର ପଟୁଆର। ମେଦିନୀପୁରରୁ ଚନ୍ଦନପୁର ବାଟରେ ମା ହାତରେ ଛୁଆ ମଲାଣି, ସ୍ତ୍ରୀ କୋଳରେ ସ୍ୱାମୀ, ତଥାପି ଅପରହାତ ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସକ ବାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ପରି ଭୋକିଲାଙ୍କ ଭିଡ଼ ହେଲା ବଡ଼ ଦାଣ୍ଡରେ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ? ଆରେ ତମେମାନେ ଖାଇବାକୁ ଆସିଛ? ନା ନା, ଖାଇବାକୁ ଆସିନୁ, ମରିବା ଆଗରୁ ସେ ଚକା ଆଖିକୁ ଦେଖିବାକୁ ଆସିଛୁ। ତା ନୀଳଚକ୍ରକୁ ଚାହିଁ ଆଖି ବୁଜିଦେବୁ। ବାସ୍, ଭୋକିଲା ଓଡ଼ିଆଙ୍କ ରୋକଠୋକ୍ ଉତ୍ତର। ଗଜପତି ଦିବ୍ୟସିଂହ ଦେବ ନିରୁପାୟ ହୋଇ ଠିଆ ହୋଇଛନ୍ତି। ବାଲ୍ଟିୟର ସାହେବଙ୍କ ନିର୍ଦ୍ଦେଶ, ମନ୍ଦିରରେ କାଠଖଣ୍ଡ ଖାଉଥିବା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବଡ଼ଦାଣ୍ଡରେ ଏ କାଙ୍ଗାଳିମାନଙ୍କୁ ଦାନ ହେବ। ସଭା ଚୁପ୍, ଗଜପତି ଚୁପ୍, କାଙ୍ଗାଳି ଦଳ ବି ଚୁପ୍। ଆରେ କ'ଣ ହୋଇଛି, ଖୁସି ହୁଅ, ମାସ ମାସ ଧରି ଖାଇନ ପରା। ରହିଯାରେ ଫିରିଙ୍ଗି। ବୀର ଦର୍ପରେ ପଛପଟୁ ଠିଆ ହେଲା ଗୋଟେ ବୁଢ଼ୀ। କହିଲା, ଭାତ ନ ପାଇ ମୋ ସ୍ୱାମୀ ପଛେ ମରୁ, ମୋ ନାତି ନାତୁଣୀ ମରନ୍ତୁ, ହେଲେ ମୋ କାଳିଆ ଧନକୁ ଉପାସ ରଖିବା କଥା କହନା। ତାକୁ ଯଦି କେହି ଉପାସ ରଖିବ, ତା ଛାତିରୁ କଳା କଲିଜା ଛିଣ୍ଡାଇ ଆଣିବି, ତା ତଣ୍ଟିରେ ତାନ୍ତ ବସାଇ ଦେବି। ଏବେ ବୁଢ଼ୀ ସହିତ ଷୋଳ ମିଳାଇଲେ ଲକ୍ଷ ଲକ୍ଷ କାଙ୍ଗାଳି। ଯାଅ ତୁମେ, ଆମ ବଞ୍ଚିବା ମରିବା ଦାୟିତ୍ୱ ତାର। ଜନମ ସିଏ ଦେଇଛି, ମରିବାକୁ ଶ୍ରୀକ୍ଷେତ୍ରର ଭୂମି ଦେଇଛି। ଆମେ ମଲେ ଆମର ଦୁଃଖ ନାହିଁ। ଆମ କାଳିଆ ଧନ ସେମିତି ବସିଥାଉ ରତ୍ନ ସିଂହାସନ ଉପରେ, ଖାଉଥାଉ 60 ପଉଟି ଭୋଗ। ଫେରି ଯାଇଥିଲେ ଗଜପତି ଆଉ ବାଲ୍ଟିଅର। ଭୋକିଲା ଆଉ ଶବମାନଙ୍କ ଗହଣରେ କୁହୁଳୁଥିଲା ଶ୍ରୀକ୍ଷେତ୍ରର ରାତି। ମଲା ନାତିକୁ ଧରି ନାହାକ ବୁଢ଼ୀ ବାହୁନୁଥିଲା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ଗୀତ। ଭୋକିଲା ଦଳଙ୍କ ଆଖିରୁ ନିଦ ଆସୁଥିଲା। କେହି କେହି ମରଣର ଭୟରେ କାନ୍ଦୁଥିଲେ ଗୁମୁରି ଗୁମୁରି। ଓଡ଼ିଆ ଜାତିର ଏ ଜଗନ୍ନାଥ ପ୍ରୀତି ଦେଖି ବୋଧହୁଏ ମହାପ୍ରଭୁଙ୍କୁ ଭାରି ଦୋଷ ଲାଗିଲା। ସେ ରାତିର ଆକାଶରେ ଏକାଠି ହେଲେ ଚାରି ମେଘ। ମେଘର ପଟୁଆରରେ ତୁରୀ ଫୁଙ୍କିଲା ଘଡ଼ଘଡ଼ି, ଆଲୋକର ଛତ୍ରୀ ଧରିଲା ବିଜୁଳି। ସତେ ଅବା 100 ଜନ୍ମାଷ୍ଟମୀ ଏକାଠି ହୋଇଗଲେ ଗୋଟିଏ ତିଥିରେ। ବର୍ଷେ କାଳ ବର୍ଷା ଦେଖିନଥିବା ଓଡ଼ିଆ ଜାତି ଚାତକ ହେଇ ଭିଜିଲା ବଡ଼ଦାଣ୍ଡରେ। ଗଗନ ପବନ ମୁଖରିତ ହେଲା ଜୟ ଜଗନ୍ନାଥ ଧ୍ୱନିରେ। କହିବା ବାହୁଲ୍ୟ, ସେହି ଦିନର ତିଥି ଥିଲା ଏଇ ଅକ୍ଷୟ ତୃତୀୟା। ଗୋଟିଏ ରାତି ବଦଳାଇ ଦେଲା ଏଇ ବୀର ଜାତିର ଭାଗ୍ୟ। ଏହାର 155 ବର୍ଷ ପରେ ଆଜି ଆଉ ଗୋଟିଏ ଅକ୍ଷୟ ତୃତୀୟା ଯାଇଛି। କରୋନାର କଳା ଛାୟା ତଳେ ଭୟଭୀତ ସଭିଏଁ, ଗୃହବନ୍ଦୀ ଅଖିଳ ବିଶ୍ୱ। କିନ୍ତୁ ଓଡ଼ିଆ ଡରିନି। ସେ ଜାଣିଛି ମହାପ୍ରଭୁ ତା ସାଙ୍ଗରେ ଅଛନ୍ତି। ସେହିଦିନ ଭଳି ଆଜି ମଧ୍ୟ କୃପାବର୍ଷା କରିଦେବେ, ରଖିବେ ଏ ଜାତିର ଅଖଣ୍ଡ ବିଶ୍ୱାସ। ଛାତିରେ ହାତ ବାଡ଼େଇ ବାଡ଼େଇ କହିବେ, ଏମିତି କେତେ ଅସମୟ ମୁଁ ଦେଖିଛି, ସକଳ ଅସମୟରୁ ଉଦ୍ଧାର କରିଛି ଜାତିକୁ। ଏବେ ଘନ ବିପତ୍ତିରୁ ଉଦ୍ଧାର କର ହେ ଘନଶ୍ୟାମ, ମେଲେଇ ଦେଇ ବିପୁଳ ଭୁଜ, ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସର ମୂଲ୍ୟ ଦିଅ ହେ ମଣିମା। ଜୟ ଜଗନ୍ନାଥ।